କବି ସଚିଦାନନ୍ଦ ରାଉତରାୟ ଆଧୁନିକ ଓଡ଼ିଆ କବିତାରେ ନୂତନ ଚେତନାର ବାର୍ତ୍ତାବହ ରୋମାଣ୍ଟିକ ସବୁଜ ଗୋଷ୍ଠୀର ପ୍ରଭାବରୁ କବିତା ରଚନା ଆରମ୍ଭ କରି ପରବର୍ତ୍ତୀ କାଳରେ ପ୍ରଗତିବାଦୀ ଓ ଆଧୁନିକ କବି ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ପଲ୍ଲୀ ପ୍ରକୃତିଠାରୁ ଆରମ୍ଭ କରି ସାମ୍ୟବାଦୀ ଚେତନାର ରୂପକାର ଭାବେ ତାଙ୍କର ଖ୍ୟାତି ସୁଦୂର ପ୍ରସାରୀ ଆଜି ଶୁଣିବା କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଏକ କବିତା ବାର୍ତ୍ତା ଶତାବ୍ଦୀର ସିଂହ ଦ୍ୱାରୁ ଆସିଅଛି ଦୂତ ଆଣିଅଛି ବାର୍ତ୍ତା ଭବିଷ୍ୟର ଜୀବନର ସମ୍ଭାବନା ଜହିଁ ମୂର୍ତ୍ତିମାନଭାବନା ଜହିଁ ମୂର୍ତ୍ତିମାନ ନାଇଁ ଜହି ପ୍ରାଚୀର ପ୍ରାନ୍ତର ଜାଗ ହେ ମାନବ ଶିଶୁ ଜାଗ ନରବ୍ରହ୍ମ ଜାଗ ଧରି ଲୌକିକର ଜ୍ଞାନ ଦୃଢ଼ ହୁଅ ରୂଢ଼ ହୁଅ ନିୟ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତଣ୍ଠେ ହେ ମାନବ ପୁତ୍ର ଏତେ ଦିନ ଶୃଙ୍ଖଳାଟା ଥିଲା କାଇଁ ପାଇଁ କିମ୍ପା ଥିଲା ଲୌହ କାରାଗାର যুগ যুগ ধৰি যেতে পীড়া দে মানৱ আত্ম মাগিব আজি তাৰি বে তাৰি বেল হেৰুদ্ৰ ভৈৰৱ শতাবীৰ সিংহ দ্বাৰু আছিল ৰুত আনি অ বৰ দেৱতাৰ দগ্ধ হু ভে মনুষ্য পুত্ৰ কীট সম্পেিত লভত হুঁ জ্ঞান রশ্মি বুঝ আজি মূ কারণ কে সেই পীড়নর তাহারি উচ্ছেদ কর হে নিমূ শী নিতিশোধ সে মহাধর্ম তো শ্রেণী চেতনা ভস্মু ঘেন এই দীক্ষা ধন্য হেউ উৎপীড় জয় হেউ পীড়নর জয় লভু ক্রুশর সাধনা ଏହି ବାର୍ତ୍ତା କବିତାଟି ସଚିଦାନନ୍ଦ ରାଉତରାୟଙ୍କ ପାଣ୍ଡୁଲିପିରୁ ସଂଗୃହିତ ହୋଇଛି ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ କବି ଏଥିରେ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି ଅତ୍ୟାଚାରୀମାନଙ୍କଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ ଆତ୍ମ ଉତ୍ସର୍ଗ କରିବାକୁ ପଡ଼ିବ ବୋଲି କବି କହିଛନ୍ତି ପୃଥିବୀର ଅବହେଳିତ ମଣିଷମାନଙ୍କୁ ମାଟିର ପତଙ୍ଗ ଭାବେ ନାମିତ କରି তার মুক্তি পিপাশা নিমন্তে সে স্বর উত্তোলন করেছেন উৎকট দারিদ্র মধ্যে এই শ্রমজীবী শ্রেণী যুগে যুগে অবহেল হয়ে পড়ি শোষক মান অত্যাচার মানব আত্ম বহু ভাব পীড়িত করেছে সেই পরিস্থিতি কৈফিয়ত মগবা সময় আসছে বলে কবি নিষ্পেষিত নিরন্ন মানিষ গোষ্ঠীর অন্তিম বিজয় সুনিশ্চিত परि वैप्लविक भावन समाजर र वैषम्यको प्रकटित संग्रामी कवि आह्वान गरिसङ्खल बन्धा निष्पेषित मनिस अत्याचारहरू हिँड प्रतिशोध र ज्ञानालोक लाभ गरु पनि कवि अत्याचारी मानंक पई जिसुंक आत्मोत्सर्गर साधना जयलाभ कवि कामना गरि